ରହୁଥିଲେ ଏବଂ ସେଇଠିକାର ଦୃଶ୍ୟ ସେମାନଙ୍କ ମୁହଁରେ ସେଇ ଗୋଟିଏ କଥା ସମସ୍ତେ ମୁର୍ମୁ ଯିଏ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି ତାଙ୍କୁ ନେଇକି ଖୁସି ଚାରିଆଡ଼େ ମାହୋଲ ବହୁତ ଗର୍ବ ଲାଗୁଛି। ପ୍ରଥମେ ସେ ଆମ ଓଡ଼ିଶାର, ତାପରେ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର, ଦ୍ରୌପଦୀ ମୁର୍ମୁ ଆମ କଲେଜ ପାଇଁ ଗର୍ବ। ସେଥିପାଇଁ ଆମେ କହିବା ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ। ନିହାତି ଭାବରେ ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ। ଜିନ୍ଦାବାଦ ନାରାରେ ଟୋଟାଲ ପରିବେଶ ପ୍ରକମ୍ପିତ ହୋଇଛି। କିଏ ନାଚୁଛି, କିଏ ଝୁମୁଛି,